ସଂସାରରେ ପ୍ରତ୍ୟେକ ଜୀବାତ୍ମାର ଷଷ୍ଠ ଗୁରୁ ହେଉଛନ୍ତି ମାତା ଏବଂ ପିତା। ସମସ୍ତ ସଂସ୍କାର ପ୍ରଥମେ ଆମେ ମା ବାପାଙ୍କଠୁ ଗ୍ରହଣ କରିଥାନ୍ତି। ସେଇଥିପାଇଁ ଗୋସ୍ୱାମୀ ସୁନ୍ଦର ଭାବରେ ରଚନା କରିଛନ୍ତି, ପ୍ରାତଃକାଳ ଉଠିକେ ରଘୁନାଥ ମାତୁ ପିତୁ ଗୁର ନାୟ ମାଥା। ରଘୁନାଥ ପ୍ରଥମେ ସକାଳୁ ଉଠି ପ୍ରଥମେ ମାତାଙ୍କୁ ପ୍ରଣାମ କରୁଥିଲେ, ତାପରେ ପିତାଙ୍କୁ ପ୍ରଣାମ କରୁଥିଲେ, ତାପରେ ଗୁରୁଙ୍କୁ ପ୍ରଣାମ କରୁଥିଲେ। ଇଏ ହେଉଛି ସଂସ୍କୃତି। ଆମେ ଏବେ ସଂସ୍କୃତିକୁ ଭୁଲି ଯାଉଛେ, ପରମ୍ପରାକୁ ଭୁଲି ଯାଉଛେ। ଆମେ ବର୍ତ୍ତମାନ ସଂସ୍କୃତି ବିଲୀନ କରିବାକୁ ଯାଉଛେ। ତେଣୁ ଆମକୁ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ପଡ଼ିବ। ଗୁରୁ ପରମ୍ପରା, ମାତା ପିତାଙ୍କର ସେବା ପ୍ରଥମେ ଆମକୁ କରିବା ପାଇଁ ପଡ଼ିବ। ସେଇଥିପାଇଁ ମନୁସଂହିତାରେ କୁହାଯାଇଛି, ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଆୟୁ, ବିଦ୍ୟା, ଯଶ ଏବଂ ବଳ, ଐଶ୍ୱର୍ଯ୍ୟ, ନିଜର ଶୌର୍ଯ୍ୟ ଶକ୍ତି, ଏସବୁ ବୃଦ୍ଧି ହେଇଥାଏ। କ'ଣ ନା ଅଭିବାଦନଶୀଳ, ଯେଉଁମାନେ ପ୍ରକୃତରେ ପ୍ରଣମ୍ୟ ଯୋଗ୍ୟ, ପିତାମାତା ହେଲେ, ଗୁରୁ ହେଲେ ଏବଂ ବୟସ୍କ ବ୍ୟକ୍ତି ହେଲେ, ଯାହାଙ୍କଠୁ ଆମେ କିଛି ଗ୍ରହଣ କରିବାର ଅଛି, ସେଇମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆମେ କିନ୍ତୁ ସେ ପରମ୍ପରାକୁ ଭୁଲି ଯାଉଛେ, ମାତା ପିତାଙ୍କୁ ଭୁଲି ଯାଉଛେ ଏବଂ ଗୁରୁ ପରମ୍ପରାକୁ ଭୁଲି ଯାଉଛେ। ତେଣୁ ସମାଜରେ ଚଳିବା ପାଇଁ ହେଲେ, ନିଜକୁ ସଂସ୍କାରିତ କରିବା ପାଇଁ ହେଲେ ପ୍ରଥମେ ଆମକୁ ନିଜ ସଂସ୍କାର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଗୁରୁ ପରମ୍ପରା, ପିତାମାତାଙ୍କର ସେବା ଶୁଶ୍ରୂଷା ଏବଂ ଦୁଃସ୍ଥ ଲୋକମାନଙ୍କର ସେବା କରିବା ଉଚିତ। ଜୟ ଜଗନ୍ନାଥ।